କାହିଁ କହୁଛନ୍ତି ମତେ ଭାରି ଲାଜ ଲାଜ ଲାଗୁଛି। ପଦ୍ମଶ୍ରୀରେ ସେ ଯେତେ ଆମୋଦିତ ହେଇଛନ୍ତି ସେତିକି ସମ୍ମାନିତ ହେଇନାହାନ୍ତି ବୋଲି ମୋର ଆରମ୍ଭ। କାରଣ ରବୀନ୍ଦ୍ର କୁମାର ବୋଲି ଜଣେ ବ୍ୟକ୍ତି ଯାହାଙ୍କର ଶିକ୍ଷା ଦୀକ୍ଷା ଖୁବ କମ, ଦୈବାତ୍ ସେ କୌଣସି ଏକ ବିଶ୍ୱବିଦ୍ୟାଳୟର କୁଳପତି ହେଇଗଲେ କିଭଳି ହେଲେ କହିହବ ନାହିଁ। ତାଙ୍କର କେତେ ଜଣ ଖୁବ କ୍ଷମତାଶାଳୀ ପ୍ରତିପକ୍ତିଶାଳୀ ପୃଷ୍ଠପୋଷକ ଥିଲେ ଏବଂ ସେ ମହାଶୟ ମନୋଜଙ୍କ ସାଙ୍ଗରେ ପଦ୍ମଶ୍ରୀ ଉପାଧିରେ ଘୋଷିତ ହେଇଛନ୍ତି। ଅନଧିକାରୀ ସହିତ ଯଦି ଆପଣ କାନ୍ଧକୁ କାନ୍ଧ ମିଳେଇ ବସିବାକୁ ବାଧ୍ୟ ହୁଅନ୍ତି ସେତିକିବେଳେ ଆପଣଙ୍କ ଭିତରେ ସମ୍ମାନବୋଧ ପରିବର୍ତ୍ତେ ସଂକୋଚବୋଧ ଆସିବ। କିନ୍ତୁ ସରସ୍ୱତୀ ସମ୍ମାନରେ ସେ ସମ୍ମାନିତ ହେଲା ପରେ ନିଶ୍ଚୟ ସେ ଆହ୍ଲାଦିତ ହେଇଛନ୍ତି। କାରଣ ଓଡ଼ିଶାରେ ରମାକାନ୍ତ ରଥ ଭଳି କବି ଏବଂ ମନୋଜ ଦାସଙ୍କ ଭଳି କଥାକାର ଯଦି ସରସ୍ୱତୀ ସମ୍ମାନରେ ପଣ୍ଡିତ ହୁଅନ୍ତି ଏ ସାରସ୍ୱତ ସନ୍ତାନ ଓଡ଼ିଶା ତାହେଲେ କେତେ ଚମତ୍କାର ଶୋଭାକାର ଦିଶୁଛି। ସେ ରମାକାନ୍ତ ରଥଙ୍କ ଭଳି କବି ମନୋଜ ଦାସଙ୍କ ଭଳି କଥାକାର ଉଭୟଙ୍କୁ ବାଗଦେବୀ ସ୍ୱୀକାର କରିଛନ୍ତି ସରସ୍ୱତୀ ସମ୍ମାନରେ ସେମାନେ ମଣ୍ଡିତ ହେଇଛନ୍ତି। ଜାଣିଛୁ ଭଳି ଚମତ୍କାର କଥା କଣ ଥାଇପାରେ। ଅତଏବ ଏ ଯୋଉ ହୋରାଇଜେଣ୍ଟାଲ ବିସ୍ତାର କଥା ମୁଁ କହୁଥିଲି, କେତେ କଥା ସେ ଲେଖିଛନ୍ତି, କେତେ ମାତ୍ରାରେ ବିସ୍ତୃତ ହେଇଛନ୍ତି, ଆପଣମାନେ ପଢି ନିଜେ ଅନୁଭବ କରିଥିବେ। ବହୁତ କଥା ସେ କହିଛନ୍ତି, କିନ୍ତୁ ଯେତେବେଳେ ବାସ୍ତବତାକୁ ସେ ନିଅନ୍ତି ତା ଉପରେ କଳ୍ପନାର ଗୋଟିଏ ଛୋଟିଆ ରେଶମି ଚାଦର ଘୋଡ଼େଇ ଦିଅନ୍ତି, ଗୋଟେ କୁହୁଡ଼ି ତା ଉପରେ ବଢେଇ ଦିଅନ୍ତି, ସେ ଅସ୍ପଷ୍ଟ ଏବଂ ଅତ୍ୟନ୍ତ ଆକର୍ଷଣୀୟ ହେଇଯାଏ। ବୁଢ଼ୀ ଅସୁରୁଣୀ ଗପ ଭଳି, କେଶବତୀ କନ୍ୟା ଭଳି ସେ କଥା ହେଇଯାଏ। ସେଠୁ ନେଇ ଆସି ଏଠି ଯେତେବେଳେ ଉପସ୍ଥାପିତ କରନ୍ତି ଡମ୍ବରୁ ଡମ୍ବରୁ ଟାଣ ଏ ଯେ ଲୁହୁରବା ପର୍ବତ ଗୋଟେ କୁଛି ଡମ୍ବରୁ ଡମ୍ବରୁ ଭଳି ଗୋଟିଏ ଚରିତ୍ର ନାଁଟା ଦେଖନ୍ତୁ ଡମ୍ବରୁ କେଡ଼େ ଗାଉଁଲି ଏବଂ ଓଡ଼ିଆ ନାଁ। ଏ ଡମ୍ବରୁ ଧର ନାହାନ୍ତି ଆପଣ ସମଗ୍ର ଭାରତ ବର୍ଷରେ କୋଉଠି ପାଇବେ ନାହିଁ, ଯେମିତିଆ କଳ୍ପବଟ ନାଁ ଆପଣ କୋଉଠି ପାଇବେନି ଓଡ଼ିଶାରେ ପାଇବେ କଳ୍ପବଟ ଅବିକଳ। ସେମିତି ଏ ଡମ୍ବରୁ ସେଠି ଗୋଟେ ଲୁହୁରୁପା ପର୍ବତକୁ ଟେକୁଛି। ଆପଣ ସେଠି ମନେ ନିଶ୍ଚୟ ପକେଇବେ ଯେ ବାର ବର୍ଷ ବୟସରେ ଗୋପରେ ଆଉ ଜଣେ ଗୋବର୍ଦ୍ଧନ ପର୍ବତ ଟେକିଥିଲା ବା ହାତର କାହିଁ ଆଣୁଥିଲେ ତାର ଐଶ୍ୱର୍ଯ୍ୟ ପ୍ରତିପାଦନ କରିବା ସକାଶେ, ଈଶ୍ୱରତା ପ୍ରମାଣ କରିବା ପାଇଁ ଡମ୍ବରୁଧର ତା ଟେକୁଛି ଏବଂ ତାର କ୍ଷୁଦ୍ରତା ସେଠି ଆପଣ ଅନୁଭବ କରୁଛନ୍ତି ପଦେ ପଦେ। ସେ ଯାହା କହୁଛି ତା କ୍ଷୁଦ୍ର ଚେତନାରୁ ହିଁ କହୁଛି, ଟେକିଛି ପର୍ବତ କିନ୍ତୁ ମଣିଷଟି କେଡ଼େ ସ୍ଥାନ ତା ଭିତରେ କେତେ କ୍ଷୁଦ୍ରତା କେତେ ମାନେ କୌଣସି ଗୋଟେ ଇତର ପ୍ରାଣୀ ଭଳି ତାର ଚେତନା ସେଟା ଆପଣ ଅନୁଭବ କରିବେ। ପରିଶେଷରେ ଯୋଉ ଘଣ୍ଟାଟି ସକାଶେ ପର୍ବତ ପୁରୁଷ ଉଶ୍ୱାସ ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ସେ ଘଣ୍ଟାଟି ବିତିଯାଉଛି ଏବଂ ତା ଭିତରେ ପର୍ବତ ତଳେ କିଏ ଚାପି ହିଁ ମରିଯାଉଛନ୍ତି ଜଣେ ମନ୍ତ୍ରୀ। ସେ ମନ୍ତ୍ରୀଙ୍କର ପୋର୍ଟଫୋଲିଓ କଣ? ଫିସରିଜ ଆଣ୍ଡ ଫାଇନାନ୍ସ, ଫିସରିଜ ଆଣ୍ଡ ଫାଇନାନ୍ସ କି ସେଥିରେ କେବଳ ଏଇ ଅନୁପ୍ରାସ୍ତି ଦେଖନ୍ତୁ ନାହିଁ, ତା ଭିତରେ ସେ ଯୋଉ ସେଟାୟାର ଟିକକ ଅଛି ବ୍ୟଙ୍ଗ ଟିକକ ଅଛି ତାକୁ ଲକ୍ଷ୍ୟ କରନ୍ତୁ ଫିସରିଜ ଆଣ୍ଡ ଫାଇନାନ୍ସ। ଆମେ ବେଳେବେଳେ ଅନେକ କଥା ସାଙ୍ଗରେ ଉଦ୍ଭଟ ଭାବରେ ଆଉ ଅନେକ କଥା ଯୋଡ଼ିଦେଉ, ବିଶେଷ କରି ମନ୍ତ୍ରୀମାନଙ୍କୁ ପୋର୍ଟଫୋଲିଓ ଦେଲାବେଳେ ମନ୍ତ୍ରୀ ଉପସ୍ଥିତ ଅଛନ୍ତି କ୍ଷମା କରିବେ ଯୋଡ଼ିଦେଉ ଏବଂ ସେହିଭଳି ସେ ମନ୍ତ୍ରୀ ଏବଂ ଜଣେ ମିଥ୍ୟାବାଦୀ ଓକିଲ ଆଉ ଏଇ ଅତି ସ୍ପର୍ଦ୍ଧାରେ ସ୍ଥିତ ଡମ୍ବରୁ ଏ ସମସ୍ତେ ସେ ପର୍ବତ ତଳେ ଚାପି ହିଁ ମରିଯାଉଛନ୍ତି। ସେତେବେଳେ ଆପଣ ତାର ମୂର୍ଖତା ସକାଶେ ହାଏ ହାଏ କରିବେ, ଆହା ବିଚାରା ଡମ୍ବରୁ ତୁ ଏତିକି କଣ ବୁଝିପାରିଲୁ ନାହିଁ, ଘଣ୍ଟାଏ ତୋ ହାତରେ ସମୟ ଥିଲା, ଯାହା କରିବା କଥା କରିଦେଇଥାନ୍ତୁ, ସେ ପର୍ବତ ତଳୁ ସେ ମାଟି ଆଣି ସେ ରାଜକନ୍ୟାଙ୍କୁ ତୁ ଭଲ କରିଦେଇଥାନ୍ତୁ, ହୁଏତ ତାକୁ ବିବାହ ହେଇଥାନ୍ତୁ, ରାଜ୍ୟ ତ ପାଇସାରିଥିଲୁ, ସେ ରଜାକୁ ନେଇ ସେ ଭିତରେ ପେଶିବାର କଣ ଉଦ୍ଦେଶ୍ୟ ଥିଲା, କାହିଁକି ଏମିତି କଲୁ
ଏଠି ସେ ଚକ୍ରଧାରୀ ବୃତ୍ତାନ୍ତ ଟିକେ ମନେ ପକାନ୍ତୁ। ଜଣେ ମଣିଷ ତାର ଉଚ୍ଚାକାଂକ୍ଷା ପୂରଣ କରିବା ସକାଶେ କେତେ ମାତ୍ରାରେ ଉଡ଼ି ଉଡ଼ି ଯାଏ ଏବଂ ପରିଶେଷରେ ବିଳମ୍ବିତ ହୁଏ। ସେ ପାହାଚ ଚଢି ଚଢି ଯାଉଛି ଚକ୍ରଧାରୀ ଏବଂ ସମାଶେଷରେ ଦେଖୁଛି ପୁଳା ପୁଳା ଅନ୍ଧାର ଗୋଟେ ଅସୁର ଭଳି ତାକୁ ଚାରିଆଡୁ ଆଚ୍ଛନ୍ନ କରିଦେଉଛି ଏବଂ ସେ ଡରିକିରି ଓହ୍ଲେଇ ଆସୁଛି। ତେଣୁ ଉଞ୍ଚରୁ ଉଞ୍ଚକୁ ଯିବା ସକାଶେ ସେ ସବୁବେଳେ ପ୍ରୟାସ କରି ଚାଲିଥାଏ, ସେ ଏହିଭଳି ବିଳମ୍ବିତ ହୁଏ। ଏଣୁ ବାସ୍ତବତା ଉପରେ ଏହି ଜିନ ବସ୍ତ୍ରଟି ଆପଣଙ୍କୁ ଭଲ ଲାଗିଛି, ପଢିଛନ୍ତି, ସେଥିପାଇଁ ବୁଢ଼ୀମା କାହାଣୀ ମାଧ୍ୟମରେ ଅତ୍ୟନ୍ତ ତାତ୍ତ୍ୱିକ ଏବଂ ଗମ୍ଭୀର ବିଷୟର ପରିବେଷଣ ମଧ୍ୟ ଆପଣଙ୍କୁ ଭଲ ଲାଗିଛି। କିନ୍ତୁ ଆଉ ଗୋଟିଏ କଥା, ଯୋଉଟା ଭର୍ଟିକାଲ ଲିଫ୍ଟ, ହରାଇଜେଣ୍ଟାଲ ସାଙ୍ଗରେ ଗୋଟେ ଭର୍ଟିକାଲ ଲିଫ୍ଟ ଅଛି, ସେଇଟା ହେଉଛି ଚେତନାର ଉତ୍ତରଣ। ଏବଂ ଆପଣ ଭୁତୁଡ଼ି ଠୁ ଭର୍ଷହରି ପାଖରେ ପହଞ୍ଚିଲା ବେଳକୁ ଆପଣ କେବଳ ହରାଇଜେଣ୍ଟାଲ ବିସ୍ତାରରେ ନାହାନ୍ତି, ଆପଣ ଭର୍ଟିକାଲ ଲିଫ୍ଟରେ ମଧ୍ୟ ଅଛନ୍ତି। ସେ ଉପରକୁ ଆପଣଙ୍କୁ ତୋଳି ଦେଉଛି, ଚେତନାର ଉତ୍ତରଣ ଘଟୁଛି, ଆକାଶର ଇସାରା ଏବଂ ଅମୃତ ଫଳ ହେଉଛି ସେଇ ଚେତନାର ଉତ୍ତରଣର କାହାଣୀ, ମାଧ୍ୟମ ସେଇ। କିନ୍ତୁ ଏଠି ବ୍ୟଙ୍ଗ ନାହିଁ, ବିଦ୍ରୁପ ନାହିଁ, କାହାକୁ ଅପହସିତ କରିବାର ପ୍ରୟାସ ନାହିଁ। ଆପଣ ଯଦି ମୃଦୁ ଆମୋଦକର କିଛି କଥା କହନ୍ତି, କାହା ମନରେ କଷ୍ଟ ନ ଦେଇ, ସେଇଟା ହେଉଛି ମନୋଜ ଦାସଙ୍କର ବିଶେଷତ୍ଵ। ଯଦି ଆପଣ ଏଭଳି କିଛି କହିବେ ଯେଉଁଥିରେ ସମସ୍ତେ ଆମୋଦିତ ହେବେ, କିନ୍ତୁ ବ୍ୟକ୍ତିଟି ଆହତ ହେବ, ମର୍ମାହତ ହେବ, ହୁଏତ ତା ଆଖି ଲୋତକାପ୍ଲୁତ ହେଇଯିବ, ସେଇଟା ମନୋଜ ବାବୁଙ୍କୁ ସହାୟ ନାହିଁ, ସେ ତା କରିପାରନ୍ତି ନାହିଁ। ମନୋଜ ବାବ ଜଣେ ସୁଜନ, ମୂଳତଃ ଜଣେ ସୁଜନ, ତାଙ୍କର ସୌଜନ୍ୟ ଯେଉଁମାନେ ତାଙ୍କ ସମ୍ପର୍କରେ ଆସିଛନ୍ତି ନିଶ୍ଚୟ ଦେଖିଥିବେ। ଅଭିଜାତ ପରିବାରର ପିଲା କେତେବେଳେ କାହା ମନରେ କଷ୍ଟ ଦେବାର ମୁଁ ଅନ୍ତତଃ ଜାଣେ ନାହିଁ। ଏଣୁ ଚରିତ୍ରମାନଙ୍କୁ ମଧ୍ୟ ସେତିକି ଶ୍ରଦ୍ଧା ଓ ସମ୍ମାନର ସହିତ ସେ ଗ୍ରହଣ କରିଛନ୍ତି, ସେହିଭଳି ଭାବରେ ପ୍ରକାଶ ମଧ୍ୟ କରିଛନ୍ତି। ଚେତନାର ଉତ୍ତରଣ ଘଟିଲେ ସେ ଶେଷରେ ଯାହାକୁ ପାଇବା ସକାଶେ ଭୂମିରୁ ହୁମା ପର୍ଯ୍ୟନ୍ତ ଯୋଉ ଆରୋହଣ, ସେଥିରେ ସେ ଶେଷ କଥା ସେ କହୁଛନ୍ତି ଯେ ଜୀବ ବ୍ରହ୍ମ ନାପରମ, ଯେ ମହାକାଶ ତତେ ଆଚ୍ଛନ୍ନ କରି ଆବୃତ କରି ରଖିଛି, ସେ ମହାକାଶ ତୋ ଭିତରେ ବିଦ୍ୟମାନ, ତୁ ହିଁ ସେ ମହାକାଶ, ଏବଂ ସେଠି ତୁ ପହଞ୍ଚିଲା ପରେ ତୁ କହିପାରିବୁ ମତ ହପରତରମ ନା ଅନ୍ୟତ୍ କିଞ୍ଚିତ ଅସ୍ତି ଧନଞ୍ଜୟ ମୟି ସର୍ବମିଦମ ପ୍ରୋତମ ସୂତ୍ରେ ମଣିଗଣ ଆଗ। ମୁଁ ହିଁ ତ ଏଇ ପରିବ୍ୟାପ୍ତ ବିଶ୍ୱ, ମୁଁ ହିଁ ନକ୍ଷତ୍ରମାଳକୁ ଧାରଣ କରିଛି, ମୁଁ ଏହି ଗ୍ରହମଣ୍ଡଳକୁ ଧାରଣ କରିଛି, ଏଇଭଳି ଗୋଟେ ଅନୁଭୂତି ତୋର ସଭା ଶେଷରେ ଆସିବ। ସେତେବେଳେ ଆଉ ପ୍ରକାଶ କରିବାକୁ କିଛି ନଥିବ, ସେତେବେଳେ ତୁନି ପଡ଼ିଯିବାକୁ ଇଚ୍ଛା ହେବ, ନିରବ ରହିବାକୁ ଇଚ୍ଛା ହେବ। ସେଥିପାଇଁ ଆପଣମାନଙ୍କର ଅନୁମତି କ୍ରମେ ମୁଁ ନିରବ ରହୁଛି। ଅନ୍ୟାନ୍ୟ ବିଶିଷ୍ଟ ସାହିତ୍ୟିକ ମନୋଜଙ୍କର ଜନ୍ମଦିନ ଯୋଉ ତାଙ୍କ ବିଷୟରେ ଯୋଉ ସଭାଟି ହେଉଛି, ଏଭଳି ଓଡ଼ିଶାରେ କେବେ ହେଇନି। ଓଡ଼ିଶାରେ ଏଇ ଏମିତି ଗୋଟେ ସଭା କରିକି ସମସ୍ତେ ଏତେ ସୁଧୀର ଜନମାନଙ୍କ ସମାବେଶରେ ତାଙ୍କର କଥୋପବାଦ କରିବା, ଏମିତି କାହିଁ କାହା ବିଷୟରେ ଗୋପୀନାଥ ମହାନ୍ତି ପାଇଲା ବେଳେ ହେଇନି, କି ରମାନନ୍ଦ ରଥ ପାଇଲା ବେଳେ ହେଇନି, କେହି ପାଇଲା ବେଳେ ହେଇନି, କହିଲା ହେଇଛି, ସମ୍ବର୍ଦ୍ଧନା ଦିଆହେଇଛି, କିନ୍ତୁ ଇଏ ଯୋଉ ପ୍ରକାର ହେଇଛି ଏମିତି କଥା ହେଇନି। ତାଙ୍କ ପ୍ରତି ମନୋଜଙ୍କ ପ୍ରତି ଯୋଉ ଶ୍ରଦ୍ଧା ଏବଂ ସେଟା ତ ଅଛି ସାରା ଓଡ଼ିଶାର ତାଙ୍କ ପ୍ରତି, କିନ୍ତୁ ଏଥିପ୍ରତି ମୁଁ ପ୍ରଥମ ତାଙ୍କ ପ୍ରଫେସର ବରେନ୍ଦ୍ର କରଙ୍କୁ ଧନ୍ୟବାଦ ଦେଉଛି, ଆଉ ବରେନ୍ଦ୍ର ବାବୁଙ୍କୁ ବି ଧନ୍ୟବାଦ ଦେଉଛି, ତାଙ୍କ ସହକର୍ମୀମାନଙ୍କୁ, ଯେ ଏଭଳି ଏକ ସମାବେଶରେ ଆମେ ତାଙ୍କର ଆଜି ପ୍ରଶଂସାବାଦ କରୁଛୁ। ମନୋଜଙ୍କ ବିଷୟରେ ମୋତେ କହିବାକୁ କାହିଁ ଡାକିବା, ଆଗରୁ ଡାକ୍ତର ହେଇଥା ତ ମୋତେ କହିବାକୁ କହିଲେ ତାଙ୍କ ବିଷୟରେ ମୋ ସ୍ଥାନ କାଳ ପାତ୍ର ଜ୍ଞାନ ରହିବ, ମୁଁ ଏତେ ତାଙ୍କୁ ଭଲ ପାଏ। ଅବଶ୍ୟ ଜ୍ଞାନ ଭିତରେ ମୋର ଭଲ ପାଇବା ଲୋକ ବି ଅଛନ୍ତି, ଏଠି ବି ଭଲ ପାଇବା ଲୋକଙ୍କ ବିଷୟରେ କହିବାକୁ ବସିଲେ ସ୍ଥାନ କାଳ ପାତ୍ର ଜ୍ଞାନ ରହେନି, ଯିଏ ସ୍ଥାନ କାଳ ପାତ୍ର ଜ୍ଞାନ କରେ ସେ ଭଲ ପାଇଯାଏନି। ସୁତରାଂ ମୁଁ ସେ ସୁଯୋଗ ଏଠି ନେବାକୁ ବା ସେ ଦୁର୍ଜନ ନେବାକୁ ଚାହେଁନି। ଆଜି ତାଙ୍କ ଶୁଭ ଜନ୍ମତିଥି,
ଏବଂ ସମସ୍ତଙ୍କ ସହିତ ମୁଁ ମା ଜଗଦ୍ଧାତ୍ରୀଙ୍କ ପାଖେ ଏବଂ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛି। ପ୍ରଭୁ ତାଙ୍କୁ ଆହୁରି ସ୍ୱାସ୍ଥ୍ୟ ଦିଅନ୍ତୁ, ଆହୁରି ଦୀର୍ଘ ଜୀବନ ଦିଅନ୍ତୁ, ଆହୁରି କୀର୍ତ୍ତି ଦିଅନ୍ତୁ ଏବଂ ଓଡ଼ିଶାର ଗୌରବ ଭାବରେ ସେ ଆମ ସମସ୍ତଙ୍କର ମୁଖ ଉଜ୍ଜଳ କରନ୍ତୁ। କିଛି ଟିକେ କଥା କହିଲେ ଯାଉଛି ବନ୍ଧୁ ଚନ୍ଦ୍ରଶେଖର ରଥ ଗୋଟେ କଥା କହିଲେ ଯେ ସେ କାହାକୁ କନ୍ଦେଇ ନାହାନ୍ତି। ମୁଁ ଆଶ୍ଚର୍ଯ୍ୟ ସେ କେମିତି କାନ୍ଦି ନିଜେ କାନ୍ଦୁନାହାନ୍ତି କେମିତି। ମୋର ମନେ ଅଛି ଦୁଇଟି ଅକେଜନ୍ ମୁଁ କହୁଛି ମୋ ନିଜ ଜୀବନର ଅଭିଜ୍ଞତାର। 1958 ମସିହାରୁ ତାଳାଖେଣ୍ଡ କଲେଜରେ ଥାଏ ମନୋଜକୁ ମୁଁ ଜାଣିଛି। ମୁଁ ଯେତେବେଳେ 1953 ଭଦ୍ରକ କଲେଜରେ ଥିଲି ସେତେବେଳେ ସେ ଦଶମ ଶ୍ରେଣୀର ଛାତ୍ର, ତା ଗୁଣରେ ପ୍ରୀତିରେ ମୁଗ୍ଧ ହୋଇ ବାଲେଶ୍ୱର ଦୌଡ଼ି ତା ସାଙ୍ଗେ ସେତିକବେଳୁ ସମ୍ପର୍କ ମୋର ଅଛି। ସେତିକବେଳୁ ମୁଁ ତାକୁ ଭଲ ପାଇ ଆସିଛି। 1958 ମୁଁ ଯେତେବେଳେ ସାମ୍ପନ୍ନ ବାବୁ ଥିଲେ ମୁଁ ଥିଲୁ ତାଳାଖେଣ୍ଡ କଲେଜରେ, ସେତେବେଳେ ବାହାରିଲା ଆରଣ୍ୟକ ବୋଲି ଗପ ଟିଏ। ସେ ଗପ ପଢ଼ି ମୁଁ ଯାହା ସେଦିନ ହେଇଛି ଏବଂ ଏତେ କ୍ରୋଧ, ଏତେ ରାଗ, ଏତେ ବିରକ୍ତି ଆଉ କହିବା କଥା ନାହିଁ। ତାଙ୍କର ଚିଠିଟି ଲେଖିଥିଲି, ତାଙ୍କ ପାଖରୁ ଅସଂଖ୍ୟ ଚିଠି ଲେଖିଛି, ଏପରିକି ଯୋଉ ଭୁତୁରୀ ବିଧାୟକ କଥା କହୁଥିଲେ ମୁଁ ତାଙ୍କ ପାଖରେ ଯୋଉ ଚିଠି ସବୁ ଲେଖିଛି ଗୋଟେ ଗୋଟେ ଗପ, ତାହା ଗୋଟେ ଗୋଟେ ସମାଲୋଚନା ଭାବି ମୋତେ ଇଚ୍ଛା କରିଥିଲେ ତାହା ବି ଗୋଟିଏ ବହି ହେଇଯାଇପାରିଥାନ୍ତା। କାରଣ ମୁଁ ପ୍ରାୟ 50 କି 60 ଚିଠି ତାଙ୍କର ଆଉ ରିସେଣ୍ଟ ପର୍ଯ୍ୟନ୍ତ, ଏବଂ ପ୍ରତି ଗପ ଉପରେ 4 ପୃଷ୍ଠା 5 ପୃଷ୍ଠା ଲେଖା ଚିଠି ଏଇଭଳି। ତ 58 ମସିହାରେ ଆରଣ୍ୟ କରି ଯେତେବେଳେ ଲେଖିଲେ ମୋତେ ରାଗିକି ଏକ ଶୋଭା, ମୁଁ କହିଲି ତାପରେ ଚିଠି ଦେଖିଲି, ମୁଁ କହିଲି ମନୋଜ ତୁମର କି ଅଧିକାର ଅଛି ଆମମାନଙ୍କୁ ଏଭଳି ଭାବରେ ଅପଦସ୍ତ କରି ବର୍ଣ୍ଣନା କରିବାରେ, ଅର୍ଥାତ୍ ବାବୁଆର ମଦ ଇଏରେ ସେ ମଣିଷ ମାଂସ ଖାଇଲା, ଶୀଘ୍ର ଏ ଗପକୁ ଚେଞ୍ଜ କର। ଏବଂ ସତ କଥା ପରବର୍ତ୍ତୀ ସଂସ୍କରଣରେ ମନୋଜ ଆରଣ୍ୟକର ସେ ଗପଟିକି ଚେଞ୍ଜ କରିଛନ୍ତି, ଯେଉଁମାନେ ପଢ଼ିଛନ୍ତି ଜାଣନ୍ତି। ଆଉ ଗୋଟେ ରିସେଣ୍ଟ କଥା କହୁଛି, ସେ ଗୋଟେ ଅଦ୍ଭୁତ ଯାହା ରଥକୁ କହିଲେ ଅଦ୍ଭୁତ କଥା ତାଙ୍କର ଗୋଟେ ଅଛି ଯେ ରିଏଲିଟି ଭିତରେ ଗୋଟେ କଣ ସମଥିଙ୍ଗ ଗୋଟେ ମିଥିକାଲ ଜିନିଷ ଆଣି ଭର୍ତ୍ତି କରିଛନ୍ତି, ଏବଂ ତା ଭର୍ତ୍ତି କରିଦେବା ସହିତ ସେ ନିଷ୍ଠୁର କି ସେ ଦୟାରୁ ଶାନ୍ତନାଚାର୍ଯ୍ୟ ମୋର ଅନେକ ସମୟ ତାଙ୍କ ଦିନ ତାଙ୍କ ଏ ବିଷୟରେ ଲାଗେ ଯେ ଭଗବତ ଦାସ ନିଷ୍ଠୁର ଭିତରେ ନା ଦୟାରୁ। ଉଦାହରଣ ସ୍ୱରୂପ କହୁଛି ଏଇ ଯୋଉ ବହିଟି ତାଙ୍କର ଭୁଲ ଡୋଜର ଫୁଲ ଡୋଜର ମୁଁ ପଢ଼ିଲି, ଯେତେବେଳେ ମୁଁ ପଢି ସାରି ପଢୁଛି ଏବଂ କଣ ହେଇଯାଉଛି, ମାନେ ଏଭଳି ଗୋଟେ ରସ ଯେମିତି ଡନ୍ କୁଇକ୍ସତ୍ ପଢିବା ପୂର୍ବରୁ ଆମେ ଡନ୍ କୁଇକ୍ସତ୍ ରସ କଣ ଜାଣିନଥିଲୁ। ମୁଁ ଓଡ଼ିଆ ସାହିତ୍ୟ ବା ଭାରତୀୟ ସାହିତ୍ୟ ପଢିବା ପୂର୍ବରୁ ମନୋଜ ଦାସଙ୍କ ରସ ସାହିତ୍ୟ ଅବବୋଧ ମୋର କେବେ ଆଉ କୋଉ ସାହିତ୍ୟରେ ହେଇନଥିଲା। ଇଏ ଏକ ଅଦ୍ଭୁତ ଲେଖକ, ତାକୁ ତମେ ନିନ୍ଦା କର ପ୍ରଶଂସା କର ସେ ଏକଦମ ଅଦ୍ଭୁତ। ଭୁଲ ଡୋଜର ପଢିଲା ପରେ ବିଶ୍ୱାସ କରନ୍ତୁ ବନ୍ଧୁଗଣ, 15-20 ଦିନ କାଳ ମୁଁ ସବୁବେଳେ କାନ୍ଦିଲି। ମୁଁ ସ୍କୁଟରରେ ଯାଉଛି ତ କାନ୍ଦୁଛି, ହଠାତ୍ ଭୟ ପଡ଼ିଗଲି ଏବଂ ମନୋଜ ବାବୁ ଲେଖିଲି ମୋ ଝିଅକୁ ଏମିତି କାହିଁକି କଲ, ମୋ ଝିଅକୁ ଏଭଳି କାହିଁକି କଲ। ଆରେ ଗୋଟେ ରାତି ସେମାନେ ଏକାଠି ହେଇଥାନ୍ତି, ଗୋଟେ ରାତିକି ଏକାଠି କରିଦେଇପାରିଲେନି ତାଙ୍କୁ, ମନେ ପଡ଼ୁଛି ତ ପଇସା, ଗୋଟେ ରାତି ତାଙ୍କୁ ଏକାଠି କାହିଁ କଲନି ତୁମେ, ବିଧାତା କରିପାରିଲାନି ତୁମେ କାହିଁ କହିପାରିନି, ବିଧାତା କରି ଯାହା କରି ନ ପାରିଛି କବି ତାକୁ କରେ, ଯାହାକୁ ରୋଜ ଗ୍ରୀଷ୍ମ ତାକୁ ରୁଚିଲାନି ଯାହା ତାହା ସେ କରିବ, ବିଧାତା ଲେଖା ପ୍ରତିଶ୍ରୁତ ଦିଅନ୍ତି ଲେଖକ। ମୁଁ କହିଲି କଣ ହେ, ମୁଁ ଯଦି ହେଇଥାନ୍ତି ନା ଗୁଣ୍ଡାମାନଙ୍କୁ ଜଗେଇଥାନ୍ତି, କହ କହ ଆଜି ରାତିଟା ଏଇଠି ଭାଷଣ ରାତି କର, ଗୁଣ୍ଡାମାନେ ଯାଇଛନ୍ତି କିଛି ଚିନ୍ତା ନାହିଁ, ସେଇ ତମର କହିପାରିବ ହାଇକୋର୍ଟରେ କେସ୍ କରିଦେଇଛି ବା ବୈଷମ୍ୟ କଣ। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, 1960 ପରଠାରୁ ମନୋଜ ବାବୁଙ୍କ ସହିତ ମୋର ଦେଖା ହେଇନି ଥରେ କି ଦୁଇ ଥର କୌଣସି ସଭାରେ। 1960 ପରଠାରୁ 1901 ଥରେ କି ଦୁଇ ଥର ଆଦାନ ପ୍ରଦାନ ଚିଠି 2 ବାର ହେଇଛି, ବାକି କଣ ଆମ ଭିତରେ ସମ୍ପର୍କ ଅଛି ଆପଣମାନେ ଭାବୁଥିବେ ଯେ ସମକାଳୀନ ଲେଖକଙ୍କ ଭିତରେ ସମ୍ପର୍କ କଣ। ନୀଳମଣି ବାବୁ କହିଲେ ଚିଠି ଦ୍ୱାରା 50 ଚିଠି ସେ ଲେଖିଛନ୍ତି,
ତାଙ୍କ ସହିତ ଟେଲିଫୋନ୍ କନେକ୍ସନ୍ ସବୁ ଚାଲିଥାଏ, ମୋର ସେ ସମ୍ପର୍କ ନାହିଁ। କିନ୍ତୁ ଆମ ଭିତରେ ଗୋଟେ ଅଦ୍ଭୁତ ଭାବଗତ କହିବି ନାହିଁ, ଗୋଟେ ଆଧୁନିକ ସର୍ବାଧୁନିକ ସାହିତ୍ୟର ଯୋଉ ମୂଳ ଧ୍ୱନି ପ୍ରଥମେ ସ୍ୱାଧୀନତା ପରେ ସମଗ୍ର ପୃଥିବୀକୁ ଆସିଥିଲା। 1947-50 ଗୋଟେ କଟିଂ ପଏଣ୍ଟ କୁହାଯାଏ, ଗୋଟେ ଏପଟେ ଗୋଟେ ସାହିତ୍ୟ ରହିଗଲା, ସେପଟେ ଗୋଟେ ନୂଆ ଯୁଗ ଆରମ୍ଭ ହୋଇଗଲା, ତାକୁ କୁହାଗଲା ବିଶ୍ୱ ସାହିତ୍ୟର ଯୁଗ। ସେତେବେଳେ ସମଗ୍ର ପ୍ରାଦେଶିକ ସାହିତ୍ୟରୁ ପ୍ରାଦେଶିକତା ଲୋପ ପାଇଲା, ଆସିଲା ସର୍ବଭାରତୀୟ ବିଦ ନୁହଁ, ତାକୁ କୁହାଯିବ ଏକ ନୂତନ ଆଧ୍ୟାତ୍ମବାଦ, ଯାହା ସମଗ୍ର ପୃଥିବୀ ସେତେବେଳେ ଅବଲୋକନ କରୁଥିଲା, ହୃଦୟଙ୍ଗମ କରୁଥିଲା। ତେଣୁ ତାକୁ କୁହାଯିବ ଯେ ନୂତନ ସାହିତ୍ୟ। ଏଇ ଯୋଉ ନୂତନ ସାହିତ୍ୟ ଯୁଗରେ ଜଣେ ଲୋକ ବାହାରୁଥିବେ, କେତେକ ପୁଞ୍ଜି ପାରିବେନି, ଅତି ସରଳ ସାଧାରଣ ଲୋକ ଭଳିଆ ଚାଲୁଥିବେ, କୋଉଠି ସେ ମରିଗଲେଣି। ସେମାନେ 60 ଦଶକର ଆରମ୍ଭରେ ଆମେ ସ୍କୁଲରେ ଥିଲା ବେଳେ ରିଟାୟାର କଲେଣି, ଆମେ ତାଙ୍କୁ ଭେଟୁଛୁ ଆସିକିରି 80 ଦଶକରେ ରିଟାୟାରମେଣ୍ଟ।